ନିହାତି ଭାବରେ ନିବେଦିତା, ସମସ୍ତଙ୍କର ଉତ୍ସାହ ବଢି ବଢି ଯାଉଛି। ଯେତେ ଦିନ ଗଡି ଚାଲିଛି ସେତେ ଉତ୍ସାହ ମଧ୍ୟ ବଢି ଚାଲିଛି। କିଭଳି ଭାବରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ସମସ୍ତେ ସେଠାରେ ଯୋଗ ଦେବେ, ଉତ୍ସବ ମନାଇବେ, ପୁରା ଅଯୋଧ୍ୟା ଉତ୍ସବ ମନାଇବ, ଦୀପାବଳି ମନାଇବ, ପୁରା ବିଶ୍ୱ ଘରେ ଘରେ ଦୀପ ଜାଳି ସମସ୍ତେ ଜାନୁଆରୀ 22ରେ ଆଉ ଥରେ ଦୀପାବଳି ମନାଇବେ। ଏ ଚିତ୍ର ଆମେ ଆପଣଙ୍କୁ ପୂର୍ବରୁ ଦେଖାଉଥିଲୁ, ହନୁମାନଗଡ଼ରେ ଥିଲା ଏ ଚିତ୍ର। ନିବେଦିତା, ଜଣେ କୁନି ଭକ୍ତ ରହିଛନ୍ତି ଆମ ପାଖରେ, ତାଙ୍କ ସହିତ ଆମେ ଆଲୋଚନା କରିବା। ସେ ବିହାରରୁ ଆସିଛନ୍ତି ଆଉ ଘର ଦ୍ୱାର ଛାଡ଼ିକି ଏକେଲା ଚାଲି ଆସିଛନ୍ତି ଭଗବାନଙ୍କ ପାଇଁ। ଭଗବାନଙ୍କ ପ୍ରେମରେ ସେ ଏତେ ପାଗଳ ଯେ ନିଜେ ହିଁ ଚାଲି ଆସିଛନ୍ତି। ତାଙ୍କଠୁ ଆମେ ଗୋଟେ ମନ୍ତ୍ର ଶୁଣିବା। କ୍ୟା ନାମ ହେ ଆପକା? ରାମଜୀ ଦାସ। କାଁ ସାର? ବିହାର ସେ? ହଁ, ବିହାର। ओम हराही महापवित्र पवित्र वास्वास्थाम गिवाय समरेत पुंडरिकाक्ष सब्रह्मव्यंतर शोच हे ओम गजाननम भुतगणादि सेवितम कपीतजंबो फलचारुवचनम महासुतम शोक विनाशकारकम नमामि विघ्नेश्वर पाद पंकजम। ନିବେଦିତା, ତାଙ୍କର ସ୍ପଷ୍ଟ ଶ୍ଲୋକରୁ ହିଁ ଆପଣ ବାରି ପଡ଼ିଥିବେ କି ତାଙ୍କର କେତେ ଭଲ ପାଇବା ଅଛି ପ୍ରଭୁଙ୍କ ପ୍ରତି। ସେଥିପାଇଁ ତ ସେ ଘରଦ୍ୱାର ଛାଡ଼ିକି ଆସିଛନ୍ତି ଏବଂ ସ୍କୁଲରେ ପାଠ ବି ପଢ଼ୁନାହାନ୍ତି। କହିଲେ କି ମୁଁ ଏଠିକି ଆସିଛି ଆଉ ମୁଁ ସାଧୁ ବନିବି, ପୁରା ଜୀବନ ଯାକ ମୁଁ ସାଧୁ ହେଇକି ରହିବି, ମୋର ପାଠର କୌଣସି ଆବଶ୍ୟକତା ନାହିଁ, ମୋତେ ସେ ପ୍ରଭୁଙ୍କ ପାଠ ଦରକାର, ମୋତେ ସେ ପ୍ରଭୁଙ୍କର ଭକ୍ତି ଦରକାର। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଆମ ସହିତ ପଣ୍ଡିତଜୀ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା କି ପୁରା ଇତିହାସ କ'ଣ ରହିଛି। କିନ୍ତୁ ତା ପୂର୍ବରୁ ନିବେଦିତା, ଆପଣଙ୍କୁ ଗୋଟେ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ବୋର୍ଡର ଚିତ୍ର, ଆପଣ ଦେଖିପାରୁଥିବେ ପୁରା ଉପରେ ଓଡ଼ିଆ ଭାଷାକୁ କିଭଳି ଭାବରେ ପ୍ରାଧାନ୍ୟ ଦିଆହେଇଛି ଏବଂ ତାପରେ ଅନ୍ୟାନ୍ୟ ଭାଷା ଆପଣ ଦେଖିପାରୁଥିବେ। ପୁରା ଚିତ୍ର ଉପରେ ଆପଣ ଦେଖିପାରୁଥିବେ କି ଓଡ଼ିଆ ଭାଷାକୁ କିଭଳି ଭାବରେ ଏଠାରେ ପ୍ରାଧାନ୍ୟ ଦିଆଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ପଣ୍ଡିତଜୀ ଅଛନ୍ତି। ପଣ୍ଡିତଜୀ, ଥୋଡ଼ା ବତାଏ, ଏ ଯୋଉ ହନୁମାନଗଢ଼ି ହେ ଇସକା ଇତିହାସ କ୍ୟା ହେ? ଇସକା ଇତିହାସ ଦେଖିଏ, ଜବ ମା ଜାନକୀ ଜୀ ଜବ ଅଶୋକ ବାଟିକା ମେ ହନୁମାନ ଜୀ ମହାରାଜ କୁ ଅପନା ଜୋ ହେ ବଡ଼ା ପୁତ୍ର ଉନ୍ହୋନେ ମାନ ଲିଆ और वहाँ पर आशीर्वाद दिए कि अजर अमर गुण निधफुत हो करहु बहुत रघुनायक शो हो। अजर अमरता का वरदान जब दिए तो जब भगवान राम जब अयोध्या से जब जो है उनका जब लीला जब समाप्त तो हो गया, जब वो गुप्तार घाट में गुप्त होने के लिए गए, तो बड़ा पुत्र होने के कारण चूंकि उनके लव और कुश भी दो पुत्र थे, तो भगवान राम जो है अपना जो है बड़ा पुत्र मान करके और हनुमान जी महाराज को जो है अयोध्या राजधानी की गद्दी जो है उन्हें सौंपा गया। चूंकि अयोध्या जो है चक्रवर्ती राज्य है, अयोध्या के राजा जो भी चक्रवर्ती होते हैं उनका इंद्र के सिंहासन में आधा जो है उनका इंद्र का सिंहासन होता है, तो इसलिए अयोध्या में है राम दुआरे तुम रखवारे होत न आज्ञा बिन पैसारे। जो भी अयोध्या में जो हाँ आते हैं दर्शन करने के लिए, हनुमान जी महाराज के बगैर जो है कोई श्री राम जी का जो है दर्शन नहीं पा सकता है, ये महत्व है। और यहाँ पर चारों जुगों के जो है राजा हनुमान जी महाराज को बनाया गया है। ଭାବରେ ନିବେଦିତା, ଆପଣ ପୁରା ପଣ୍ଡିତଜୀଙ୍କ ଠୁ ପ୍ରତିକ୍ରିୟା ଶୁଣୁଥିଲେ, ପୁରା ଇତିହାସ କହୁଥିଲେ କି କିଭଳି ଭାବରେ ସୀତା ମାତାଙ୍କର ଦୁଇ ପୁତ୍ର ଲବ କୁଶଙ୍କ ଇତିହାସ କହୁଥିଲେ ପଣ୍ଡିତ ମହାରାଜ। ଏବଂ ଯାହା ଆପଣ ପ୍ରତିକ୍ରିୟା ନଉଥିଲେ ବିଦ୍ୟୁତ ପ୍ରଭା, ଯେ ଛୋଟରୁ ବଡ ପର୍ଯ୍ୟନ୍ତ ସମସ୍ତେ ରାମଲାଲାଙ୍କ ମାୟାରେ ବାୟା ଆଉ ସମସ୍ତେ ଛୁଟି ଆସିଛନ୍ତି, ସେଇ ଐତିହାସିକ ଦିନକୁ ଅପେକ୍ଷା କରି ରହିଛନ୍ତି। ଆଉ ମାତ୍ର 7 ଦିନ ରହିଲା ଯେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।